ଜୟ ଜଗନ୍ନାଥ। ମୋ ନାଁ ପ୍ରଫୁଲ୍ଲ ବେହେରା, ମୁଁ ମାରୁତି ସେନାର ଜଣେ କାର୍ଯ୍ୟକର୍ତ୍ତା। ଆମେ ସୋସିଆଲ ମିଡ଼ିଆରୁ ଗୋଟେ ଖବର ପାଇଥିଲୁ, ଜଣେ ମା, ବୁଢ଼ୀ ମା ଜଣେ, ମା ତ ସମସ୍ତଙ୍କର ମା ହିଁ ହେଇଥାନ୍ତି, ଆଜି ସେ ବେଡ଼୍ରେ ପଡ଼ିକି ଅଛନ୍ତି କୌଣସି ରୋଗଗ୍ରସ୍ତ ହୋଇ, ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁ ତାଙ୍କ କଥା ବୁଝିବାକୁ କେହି ନାହିଁ, ଘରେ ସମ୍ବଳ ମଧ୍ୟ ନାହିଁ, ଚିକିତ୍ସା କରିବାକୁ ମଧ୍ୟ ଉପାୟ ନାହିଁ, ସରକାରୀ ସହାୟତା ନାହିଁ, ପ୍ରୋତ୍ସାହନ ନାହିଁ। କୌଣସି କାର୍ଡ଼ରେ ଏତେ ପ୍ରକାର ଯୋଜନା ଅଛି ସରକାରଙ୍କ ତରଫରୁ, ଯେଉଁମାନଙ୍କ ପାଇଁ ନିହାତି ଜରୁରୀ ସେମାନେ ପାଇପାରୁନାହାନ୍ତି। ଆଜି ବହୁତ ଦୁଃଖ ଲାଗୁଛି। ନା ତାଙ୍କର ଘର ଅଛି, ନା ତାଙ୍କ ପାଇଁ କିଛି ରାସନର ବ୍ୟବସ୍ଥା ଅଛି, ନା ତାଙ୍କ ପାଇଁ କୌଣସି ମେଡ଼ିସିନର ସୁବିଧା ଅଛି। ତେଣୁ ଆମେ ଚେଷ୍ଟା କରିବୁ, ଏଇଭଳି ଘଟଣା ଯେଉଁଗୁଡ଼ିକ ଦେଖିବା ପାଇଁ, ତର୍ଜମା କରିବା ପାଇଁ ରାଜନେତାମାନେ ଥାଆନ୍ତି ବା ରାଜନୀତି କରନ୍ତି ଲୋକଙ୍କ ସେବା ପାଇଁ, ସେମାନଙ୍କ ନଜରକୁ ଆସିପାରୁନାହିଁ। କିନ୍ତୁ ସାଧାରଣ ଲୋକମାନେ ଯେଉଁମାନେ ଦେଖିଲେ ରାତିରେ ଶୋଇପାରୁନାହାନ୍ତି ଏଭଳି ଘଟଣା, ସେମାନେ ସହାୟତାର ହାତ ବଢ଼ାଇବାକୁ ଆସୁଛନ୍ତି। କିନ୍ତୁ ରାଜନେତା କି ସରକାରୀ ପଦାଧିକାରୀମାନଙ୍କ ନଜରକୁ ଏଭଳି ଘଟଣା କେମିତି ଆସିପାରୁନି, ଗୋଟେ ଆଶ୍ଚର୍ଯ୍ୟଜନକ। 14 ରାସନ ଦିଆଯାଇଛି, କିଛି ଲୁଗାପଟା ଦିଆଯାଇଛି, କିଛି ପରିବା ଦିଆଯାଇଛି, କିଛି ଆର୍ଥିକ ସହାୟତା ଦିଆଯାଇଛି ଏବଂ ତାଙ୍କର ଡିଟେଲ୍ସ ଆମେ ଟିପିକି ନେବୁ। ସରକାରୀ ସ୍ତରରେ କିଛି କରିବା ପାଇଁ ଚେଷ୍ଟା କରିବୁ। ଆମ ହାତରେ ତ ସରକାର ନୁହନ୍ତି, କିନ୍ତୁ ଚେଷ୍ଟା ସବୁବେଳେ କରିବା ଦରକାର। କିନ୍ତୁ ବହୁତ ଜିନିଷ ଅଛି ଆମେ ନିଜେ ଦେଇପାରିବାନି, କିନ୍ତୁ ସରକାରଙ୍କ ପାଖରେ ମାଧ୍ୟମ ଅଛି, ପାଇବା ପାଇଁ ଉପଯୋଗୀ ଲୋକ ଅଛନ୍ତି, ତାଙ୍କର ମାଧ୍ୟମ ଆମେ ହେବା ଦରକାର। ତେଣୁ ଏ ଚିନ୍ତାଧାରା ଯଦି ରହିବ, ଆହୁରି ବହୁତ ଲୋକ